ବଲିଉଡରେ ସଲମାନଙ୍କୁ ପଛରେ ପକାଇ ଦେବ, ଜ୍ୟାକେଟ୍ ସାଙ୍ଗକୁ ସୁନାହାର, ପୁଣି ମୁଣ୍ଡରେ ଚଷମା ଥିବ। ଲାଗୁଛି ଯେମିତି ବଡ଼ କାମ ଅଛି, ଧିମେଇ ଧିମେଇ ଚାଲେ, ବିସ୍କୁଟ ଖଣ୍ଡିଏ ହାତରେ ଦେଖିଲେ ଚଷମା ଖୋଲିକି ବୁଲେ। ବାଘ ଛୁଆଟି ହସି ହସିକି ପିଲା ସାଙ୍ଗରେ ଖେଳେ, ପିଲା ପଛରେ ଲାଙ୍ଗୁଡ଼ ଅଛି ବାଘର ଯେମିତି ହେଲେ। ଦୁହେଁ ଦୁହିଁଙ୍କ ମଜା ଖୁସିରେ କେତେ ଯେ ଆନନ୍ଦ ମିଳେ, ବାଘ ନ ଥକେ ପିଲା ନ ଥକେ ଖେଳରେ ସିଏ ମାତେ। ଜିଭ ହଲେଇ କୁକୁର ଭାଇ ଶୋଇଛି ଖଟ ଉପରେ, ଟାଣିକି ଜିଭ ଲମ୍ବା କରନ୍ତି ଯେମିତି ଚୁଇଙ୍ଗମ ସରେ। ଯାହା ବି ହଉ ଆଖି ନ ଖୋଲି ମନ ଖୁସିରେ ଶୁଏ, ଖାଇବା ପେଟରେ ପଡ଼ିଯାଇଛି ଆଉ କି ଚିନ୍ତା ଥାଏ। ଛୁଆ ହାତୀଟି ମା ସାଙ୍ଗରେ ପାଣିରେ କେତେ ଖେଳେ, ଉଠେଇ ନିଏ ପିଲାକୁ ତାର ଯେବେ ଅଧିକ ଅଟଳେ। ମା ଛୁଆଙ୍କୁ ଦେଖିଲେ ଲାଗେ ଜଣେ ଜଣଙ୍କ ପାଇଁ, ସବୁ ସମୟ ପାଖରେ ରଖେ ଖୁସି ପାଇବା ପାଇଁ। ମାଙ୍କଡ ଭାଇ ମାଙ୍କିଡ଼ିଆ ବୁଦ୍ଧି କମ୍ପ୍ୟୁଟର ଚଳେଇବା ପାଇଁ କେତେ ପ୍ରୟାସ କରୁଛି ସିଏ ମନ ତାହା ପାଇଁ। ଶେଷରେ ସିଏ ବିଫଳ ହୁଏ କମ୍ପ୍ୟୁଟର ଚଳେଇବା ପାଇଁ, ମୁଣ୍ଡରେ ସିଏ ହାତ ତ ଦିଏ କି ଦୁଃଖ ପାଇଲି ମୁହିଁ। ଭାଲୁ ଛୁଆର କିନାଛ ଦେଖ ମା ସାଙ୍ଗରେ ବସି, ରୁମୁରୁମିଆ ହେଇଛି ଭାଲୁ ଦଉଛି ମୁରୁକି ହସି। ଗୁଲୁଗୁଲିଆ ଛୁଆ ଦିଟା ମା ଉପରେ ଚଢି, ଦିମତ ମାମ ଖେଳ ଖେଳନ୍ତି ଛାଡ଼ନ୍ତିନି କେବେ ରଡ଼ି।